ଭାବୁଛି ଗୋଆ ଗଲେ ହୁଅନ୍ତା ନାଇଁ ଦାର୍ଜିଲିଂ ସେ କେମିତି ହୁଅନ୍ତା ଆଜି ଆସନ୍ତୁ କଣ କରୁଛୁ ବସିକି? ଶୁଭୁଛି ଆମେ କୁଆଡେ ଟିକେ ବୁଲି ଗଲେ ହୁଅନ୍ତା ବୁଲି ଯିବୁ ଟିକେ ବୁଲି ଯାଆନ୍ତେ ଦି ତିନି ଦିନ ଖଣ୍ଡେ ବାହାରେ ରୁହନ୍ତେ ହୋଟେଲରେ ରହିକିନି ଟିକେ ଖାଇବା ପିଇବା ଭଲ ମନ୍ଦ କରନ୍ତେ ଟିକେ ବୁଲାବୁଲି କରିକି ଆସନ୍ତେ କଣ କହୁଛ ଯିବା ପଇସା ପତ୍ର ନାହିଁ ଆଚ୍ଛା ଅଧା ମାସ ହେଲାଣି ପଇସା କୋଉଠି ଆସିବ ପଇସା ପତ୍ର ଆସୁ ଦେଖିବା କଣ କରିବା ନା ପଇସା ନାହିଁ ତାହେଲେ ତମେ ଏମିତି ଗୋଟେ ଜାଗା ଠିକ କର ଯୋଉଠିକି ଆମେ ଯିବା ସେ ଜାଗାଟା ଯେମିତି ଶସ୍ତା ହେଇଥିବ ଆଉ ଆମେ ଭଲରେ ଏଞ୍ଜୟ ବି କରିପାରୁଥିବା ଆଚ୍ଛା ଶସ୍ତା ହେଇଥିବ ପୁଣି ଏନ୍ଜୟ କରିପାରିବା ନା ଆଚ୍ଛା ହଉ ମୁଁ ଭାବୁଛି ଦେଖିବା କହୁଛି ଚେଷ୍ଟା କରୁଛି ଆମେ ଶସ୍ତା ହେଇଥିବ ପୁଣି ଆମେ ଏନ୍ଜୟ କରିପାରିବା କୋଉଟା ହଁ ମିଳିଗଲା କୋଉଠିକି ଆମେ ଗୋଟେ କାମ କରିବା ଯିବା ବଢିଆ ଜାଗାଟା ମାନେ ତୋ ବାପ ଘର ଆଉ ମୋ ଶ୍ୱଶୁର ଘର ଏକଦମ ଶସ୍ତା ହବ ଆଉ ବଢିଆ କି ଏନ୍ଜୟମେଣ୍ଟ କରିବା ମସ୍ତ ଲାଗିବ ହଁ ତମକୁ ଆଉ କୋଉ ଜାଗା ଦେଖାଉନି ଖାଲି ମୋ ବାପ ଘର ହିଁ ଦେଖାଉଛି ଯେତେବେଳେ ବୁଲିବା କଥା କହିବି ସବୁବେଳେ ନେଇ ମୋ ବାପ ଘରେ ମତେ ଛାଡି ଦେଇକି ଚାଲି ଯାଉଛ ଚାଲ ଏଥର ମୋ ବାପ ଘରକୁ ତମକୁ ନେଇ ସେଠି ଘରେ ପୁରେଇକି ତାଲା ଦେଇ କୋଉଠୁ ଆଇଲେ ମାଗଣା ଝିଅ ଯାଉଛନ୍ତି ଆମର ମାଗଣା ଖାଇ ଦେଇକି ଚାଲି ଯାଉଛନ୍ତି ଆଉ ଖର୍ଚ୍ଚ ଟଙ୍କା ହଉନି ମୁହଁ ଲାଗିଗଲାଣି ପୁଅର ଚାଲ ଏଥର ଚାଲ